ସୁଭଦ୍ରା ଯୋଜନା ନେଇ ଆସିଗଲା ଏସ୍ଓପି। କେମିତି ପାଇବେ ସୁଭଦ୍ରା ଯୋଜନାର ଲାଭ, କେତେ ଟଙ୍କା ମିଳିବ, କାହାକୁ ମିଳିବ ଏବଂ କେମିତି ସୁଝିବେ, ଆସନ୍ତୁ ଜାଣିବା। ଆପଣଙ୍କର ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। 60 ବର୍ଷରୁ କମ୍ ବୟସର ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ସରକାରୀ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ବାର୍ଷିକ 10,000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି। ଏହି ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସ ଅବସରରେ ମିଳିବ। ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ସେହିପରି 5 ବର୍ଷରେ 50,000 ଟଙ୍କା ମିଳିବ। ଏହି ଟଙ୍କା ଡିବିଟି ମାଧ୍ୟମରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ। ଆବେଦନ କେମିତି କରିବେ? ସୁଭଦ୍ରା ଯୋଜନା ପାଇଁ ସେପ୍ଟେମ୍ବର ମାସ 17 ତାରିଖରୁ ଆବେଦନ କରି ସେପ୍ଟେମ୍ବର ମାସ 7 ତାରିଖରୁ ଆବେଦନ କରିବେ। ଏଥିପାଇଁ ଆବେଦନ କରିବାକୁ ହେଲେ ଜନସେବା କେନ୍ଦ୍ର କିମ୍ବା ଇଣ୍ଟରନେଟ୍ ଥିବା ସ୍ଥାନରେ ଫର୍ମ ସହଜରେ ଉପଲବ୍ଧ ହେଉଛି, ସେଠାରୁ ଆବେଦନ କରିପାରିବେ ଆପଣମାନେ। ଏହି ଯୋଜନାରେ ଏଟିଏମ୍ ଭଳି ଏକ ଡେବିଟ୍ କାର୍ଡ଼ ମିଳିବ, ଯେଉଁଥିରୁ ସୁଭଦ୍ରା ଯୋଜନା ଟଙ୍କା ଉଠାଇ ପାରିବେ ମହିଳା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଖବର ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ରାଜ୍ୟରେ ମିଳିବ 5 ଲକ୍ଷ ପକ୍କା ଘର। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ମିଳିବାକୁ ଯାଉଛି ପିଏମ୍ ଆବାସ ଯୋଜନାର ଆହୁରି 5 ଲକ୍ଷ ପକ୍କା ଘର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି ରାସନ କାର୍ଡ଼କୁ ନେଇ ବଡ଼ ଖବର। ସରକାର ରାଜ୍ୟର ଅନେକ ଭୂତ ହିତାଧିକାରୀ ଥିବା ନେଇ ଉପଲବ୍ଧ କରିଛନ୍ତି। ସେଥିପାଇଁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ସେଥିପାଇଁ ସରକାରଙ୍କ ପକ୍ଷରୁ କିଛି ଗାଇଡ଼ଲାଇନ୍ ଅଛି, ତାକୁ ପାଳନ କରିବା ବାଧ୍ୟତାମୂଳକ କରିଛନ୍ତି ସରକାର। ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ସରକାର ନିର୍ଦ୍ଦେଶ ରହିଛି। ତେବେ ରାସନ କାର୍ଡ଼ଧାରୀଙ୍କୁ ଇ କେୱାଇସି କରିବା ବାଧ୍ୟତାମୂଳକ କରିଛନ୍ତି ସରକାର। ଇ କେୱାଇସି କରିବା ଦ୍ୱାରା ପଞ୍ଜୀକୃତ ହୋଇଥିବା ସମସ୍ତ ସଦସ୍ୟ ରାସନ କାର୍ଡ଼ରୁ ମୁକ୍ତ ଚାଉଳ ପାଇପାରିବେ ବୋଲି ତଥ୍ୟ ରହୁଛି। ଆସନ୍ତୁ ନଜର ପକାଇନେବା କିଛି ପାଣିପାଗ ସମ୍ପର୍କିତ ଖବର ଉପରେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶୀଷ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଅସିତ ପଟ୍ଟନାୟକ ଏବଂ ସତ୍ୟବାଦୀ ବିଧାୟକ ଓମ୍ପ୍ରକାଶ ବିର୍ଲା। ଦର୍ଶନ କରି ଫେରିବା ପରେ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସୁଭଦ୍ରା ଯୋଜନା ନେଇ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସେ ଆସନ୍ତା 17 ତାରିଖରେ ପିଏମ୍ ମୋଦି ଓଡ଼ିଶା ଆସୁଛନ୍ତି। ଏଥିସହିତ 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ପୁରୀକୁ ଅତ୍ୟାଧୁନିକ ସହ ଆଧ୍ୟାତ୍ମିକ କରିବା ପାଇଁ ମଧ୍ୟ ସରକାର ଚେଷ୍ଟା କରିଛନ୍ତି। ସେହିପରି ଆଗାମୀ ଦିନରେ ରତ୍ନଭଣ୍ଡାର ଯାଞ୍ଚ ଓ ଅଳଙ୍କାର ଗଣତି ମଣତି ସୁରୁଖୁରୁରେ ହେବ ବୋଲି କହିଛନ୍ତି ଶ୍ରୀ ପ୍ରଧାନ। ପରବର୍ତ୍ତୀ ଖବର ହେଉଛି ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ନେଇ ବର୍ଷିଲେ ବିରୋଧୀ ବିଜେଡି, କଲେ କଡ଼ା ସମାଲୋଚନା। କହିଲେ ସୁଭଦ୍ରା ଯୋଜନାରେ ପାଣିର ଗାର ଏବଂ ଏହା ଧୂଆଁ ବାଣ। ଯୋଜନାରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛି ବିଜେପି। ଭୋଟ ସମୟରେ ବିଜେପି ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ବାର୍ଷିକ 50,000 ଟଙ୍କାର ଭାଉଚର ଦେବା ପାଇଁ। ଏମିତି ସମସ୍ତଙ୍କ ମହିଳାକୁ ସୁଭଦ୍ରା ଯୋଜନାରେ ବିଜେପି ସାମିଲ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ସେଥିରୁ 60 ବର୍ଷରୁ ଅଧିକ ମହିଳାମାନଙ୍କୁ ବାଦ କରାଯାଇଛି। ବଡ଼ କଥା ହେଲା ଏବେ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଲେଖାଏଁ ପ୍ରଥମେ ଦେବେ, ଏମିତି କି ବିଜନେସ୍ କରିପାରିବେ ମହିଳାମାନେ ବୋଲି ବିଜେଡି ପ୍ରଶ୍ନ କରିଛି। ପରବର୍ତ୍ତୀ ଖବର ହେଉଛି ଲକ୍ଷପତି ଦିଦି ଯୋଜନାରେ ଟଙ୍କା ଦେଲେ କେନ୍ଦ୍ର ସରକାର। ମହିଳାମାନଙ୍କ ଆକାଉଣ୍ଟକୁ ଗଲା 6,000 କୋଟି ଟଙ୍କା। ମହାରାଷ୍ଟ୍ରରେ ଲକ୍ଷପତି ଦିଦି ଯୋଜନାରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଖବର ହେଉଛି ସୁଭଦ୍ରା ଯୋଜନା ନେଇ ବିଜେପିକୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କଡ଼ା ସମାଲୋଚନା କରିଥିଲେ। ଏହାରି ଉପରେ ଉପମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କାଳିଆ ଯୋଜନା ଉଠାଇ ଲୋକଙ୍କୁ ମିଛ କଥା କହୁଥିବା ଲୋକଙ୍କୁ ସବୁ ମିଛ ଲାଗିଥାଏ। ଶୁକ୍ରବାର ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ନେଇ ଏସ୍ଓପି ଆସିଲା ପରେ ଏହି ଘୋଷଣା ପରେ କେଉଁମାନେ ବାଦ ପଡ଼ିବେ ଏବଂ କେଉଁମାନେ ଲାଭବାନ ହେବେ ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାରି ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ ଟାର୍ଗେଟ କରି କରିଥିଲେ। ସୋସିଆଲ ମିଡିଆର ଲମ୍ବା ପୋଷ୍ଟ ନବୀନ ଲେଖିଥିଲେ, ବିଜେପି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଦେବା ନେଇ ଘୋଷଣା କରିଥିଲା। ଦେଉଛି 5,000 ଟଙ୍କା, ହେଲେ ପାଇବେ ଜଣ 3 ଜଣରୁ ଜଣେ ମହିଳା। ଏ କ'ଣ ବିଜେପିର ଗ୍ୟାରେଣ୍ଟି? ସେହିପରି 50,000 ଟଙ୍କା ଦେବାକୁ ଘୋଷଣା କରି 5,000 ଲେଖାଏଁ ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ଆଳୁ ଦର ବହୁ କମିବ। କିଲୋ ପିଛା 10ରୁ 12 ଟଙ୍କାରେ ମିଳିବ। ଏହାର ପ୍ରମୁଖ କାରଣ ହେଲା ସରକାର ୟୁପି, ପଞ୍ଜାବ ଏବଂ ବେଙ୍ଗଲରୁ ଆଳୁ ମଗାଉଛନ୍ତି। ତେବେ ଆଳୁ ଦର ନେଇ ଏତେ ଚିନ୍ତା ପ୍ରକଟ କରିବା ଠିକ୍ ନୁହେଁ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।